4 November 1999 ଜଷ୍ଟିସ୍ ନୀଳକଣ୍ଠ ଗଞ୍ଜୁଙ୍କ ହତ୍ୟା। ଯେବେ କାଶ୍ମୀର ଉପତ୍ୟକାରେ ଆରମ୍ଭ ହୋଇଥିଲା ସଂଗଠିତ ଓ ରାଜନୈତିକ ଇସଲାମିକ ଆତଙ୍କବାଦର କାହାଣୀ। ଆତଙ୍କବାଦୀ ମକବୁଲ ଭଟ୍ଟଙ୍କୁ ଫାଶୀ ଦଣ୍ଡ ଦେଇଥିଲେ ଜଷ୍ଟିସ୍ ନୀଳକଣ୍ଠ ଗଞ୍ଜୁ। ଉଣେଇଶହ ଅଣାନବେ ମସିହା ନଭେମ୍ବର ମାସ 4 ତାରିଖ ଦିନ ଇସଲାମୀ ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତ ଜଷ୍ଟିସ୍ ନୀଳକଣ୍ଠ ଗଞ୍ଜୁଙ୍କୁ ହତ୍ୟା କରିଥିଲେ। ବହୁ ପୂର୍ବରୁ ସେ କାଶ୍ମୀରକୁ ହତ୍ୟା କରିଥିବା ଆତଙ୍କବାଦୀକୁ ଫାଶୀ ଦଣ୍ଡ ଦେଇଥିଲେ। ଜମ୍ମୁ କାଶ୍ମୀର ହାଇକୋର୍ଟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଓ ଉପତ୍ୟକାରୁ ତାଙ୍କର ପଳାୟନ ଆରମ୍ଭ ହୋଇଥିଲା। କାଶ୍ମୀର ଉପତ୍ୟକାରୁ ହିନ୍ଦୁମାନଙ୍କର ପଳାୟନ କୌଣସି ଆକସ୍ମିକ ଦୁର୍ଘଟଣା ନଥିଲା। ଏହାର ପୃଷ୍ଠଭୂମି 1965 ମସିହାରେ ହିଁ ତିଆରି ହୋଇଯାଇଥିଲା। ଏହି ଯୁଦ୍ଧ ଜମ୍ମୁ କାଶ୍ମୀର ପାକିସ୍ତାନରେ ମିଶାଇବା ପାଇଁ ଲଢ଼ାଯାଇଥିଲା। ପାକିସ୍ତାନକୁ ସେତେବେଳେ ସଫଳତା ମିଳିନଥିଲା, କାରଣ ସେତେବେଳେ ଯାଏଁ କାଶ୍ମୀରରେ ପାକିସ୍ତାନୀ ଇସଲାମୀ ଆତଙ୍କବାଦର ମଞ୍ଜି ପୋତା ଯାଇନଥିଲା। ମାତ୍ର ଏହା ପରେ ପରେ 1965ରେ ହିଁ ଆମାନୁଲ୍ଲା ଖାନ୍ ଓ ମକବୁଲ ଭଟ୍ଟ ପାକିସ୍ତାନ ଅଧିକୃତ କାଶ୍ମୀରରେ ନ୍ୟାସନାଲ୍ ଲିବରେସନ୍ ଫ୍ରଣ୍ଟ ନାମକ ଏକ ଆତଙ୍କବାଦୀ ସଂଗଠନ ତିଆରି କରିଥିଲେ। ଏହି ସଂଗଠନ ମକବୁଲ ଭଟ୍ଟଙ୍କୁ ତାଲିମ ଦେଇ ନିୟନ୍ତ୍ରଣ ରେଖା ଏପାରିକୁ 1966ରେ ପଠାଇଥିଲା। ଏଠାକୁ ଆସିବାର 6 ସପ୍ତାହ ପରେ ମକବୁଲ ଭଟ୍ଟ କାଶ୍ମୀରର CID ସବ୍ ଇନ୍ସପେକ୍ଟର ଅମର ଚନ୍ଦଙ୍କୁ ହତ୍ୟା କରିଥିଲା। ଏ ମାମଲାରେ ତତ୍କାଳୀନ ସେସନ୍ସ ଜଜ୍ ନୀଳକଣ୍ଠ ଗଞ୍ଜୁ ମକବୁଲ ଭଟ୍ଟଙ୍କୁ ଫାଶୀ ଦଣ୍ଡ ଦେଇଥିଲେ। ତେବେ ସେହି ବର୍ଷ ମକବୁଲ ଭଟ୍ଟ ତାର ଏକ ସାଥୀ ସହ ଜେଲ୍ ଭାଙ୍ଗି ପଳାୟନ କରିବାରେ ସକ୍ଷମ ହୋଇଥିଲା ତଥା ସେ ନିୟନ୍ତ୍ରଣ ରେଖା ସେ ପାରିକୁ ଚାଲିଯାଇଥିଲା। ଏହାପରେ 1976ରେ ସେ ପୁଣି ଥରେ ଫେରିଥିଲା ଓ କୁପୱାଡ଼ାଠାରେ ବ୍ୟାଙ୍କ ଲୁଟ୍ର ଏକ ବିଫଳ ପ୍ରୟାସ କରିଥିଲା। ସେତେବେଳେ ସେ ଏକ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା କରିଥିଲା। ଏହି ମାମଲାରେ ମଧ୍ୟ ମକବୁଲଙ୍କୁ ଫାଶୀ ଦଣ୍ଡ ହେଲା। ତେବେ ତାର କିଛି ସାଥୀ ଇଂଲଣ୍ଡ ଚାଲିଯାଇଥିଲେ ଓ ସେଠାରେ ସେମାନେ 1977ରେ ଜମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ ନାମକ ସଂସ୍ଥା ତିଆରି କରିଥିଲେ। ଏହି ସଂସ୍ଥା ଦ୍ୱାରା ଜଡ଼ିତ ସଂଗଠନ ନ୍ୟାସନାଲ୍ ଲିବରେସନ୍ ଆର୍ମି ମକବୁଲଙ୍କୁ ମୁକ୍ତ କରିବାକୁ ଦାବି କରି ଭାରତୀୟ ହାଇକମିଶନର ରବୀନ୍ଦ୍ର ମହାତ୍ରେଙ୍କୁ ଅପହରଣ କରିବା ସହ ପରେ ହତ୍ୟା କରିଦେଇଥିଲେ। ଏ ଘଟଣା ପରେ ସରକାର ସଙ୍ଗେ ସଙ୍ଗେ ମକବୁଲଙ୍କୁ ତିହାର ଜେଲ୍ରେ ଫାଶୀ ଦେଇଦେଇଥିଲେ। 1999 ମସିହା ବେଳକୁ ପଣ୍ଡିତ ନୀଳକଞ୍ଜ ଗଞ୍ଜୁ ସେସନ୍ସ କୋର୍ଟର ହାଇକୋର୍ଟର ଜଜ୍ ହୋଇସାରିଥିଲେ। ସେ ଦିଲ୍ଲୀରୁ ଫେରିବା ପରେ ଜମ୍ମୁ କାଶ୍ମୀର ହାଇକୋର୍ଟ ଯାଉଥିଲେ। ନଭେମ୍ବର 4 ତାରିଖ ଶ୍ରୀନଗରର ହରିସିଂହ ମାର୍କେଟ ନିକଟରେ ଥିବା ଉଚ୍ଚ ନ୍ୟାୟାଳୟ ନିକଟରେ ହିଁ ତାଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଦେଇଥିଲେ। ଇସଲାମୀ ଆତଙ୍କବାଦୀମାନେ ମକବୁଲ ଭଟ୍ଟର ଫାଶୀର ପ୍ରତିଶୋଧ ନେଇଥିବା ବୋଲି ଘୋଷଣା କରିଥିଲେ। ଅନ୍ୟପଟେ ଶ୍ରୀନଗର ମସଜିଦ୍ଗୁଡ଼ିକରେ ସ୍ଲୋଗାନ ଚାଲିଥିଲା। ସେଥିରେ କୁହାଯାଉଥିଲା, ଜଲଜଲା ଆଗ୍ୟା ହେ କୁଫ୍ର କେ ମୈଦାନ ମେ, ଲୋ ମୁଜାହିଦ ଆଗ୍ୟା ହେ ମୈଦାନ ମେ। ଅର୍ଥାତ୍ ସେତେବେଳକୁ ପାକିସ୍ତାନୀ ସମର୍ଥକ ବିଚ୍ଛିନ୍ନତାବାଦୀମାନଙ୍କୁ ଭାରତୀୟ ନ୍ୟାୟ, ଶାସନ ଓ ଦଣ୍ଡ ପ୍ରଣାଳୀର ଆଉ କୌଣସି ଭୟ ନଥିଲା। ବହୁ ବର୍ଷ ପରେ ଜମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟର ୟାସିନ୍ ମଲ୍ଲିକ ସ୍ୱୀକାର କରିଥିଲେ ଯେ ସେ ପଣ୍ଡିତ ନୀଳକଣ୍ଠ ଗଞ୍ଜୁକୁ ହତ୍ୟା କରିଥିଲେ। ଏ ଘଟଣା ପରେ କାଶ୍ମୀର ପଣ୍ଡିତମାନଙ୍କୁ ମରାଯିବାର ଅନ୍ତହୀନ ପ୍ରକ୍ରିୟା ଆରମ୍ଭ ହେଲା। ଲକ୍ଷ ଲକ୍ଷ କାଶ୍ମୀର ପଣ୍ଡିତମାନଙ୍କୁ ସେମାନଙ୍କ ପୂର୍ବପୁରୁଷଙ୍କ ଭିଟାମାଟି ଛାଡ଼ିବାକୁ ପଡ଼ିଥିଲା।